ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଭୀରୁ ଏଲୋରାଙ୍କ ସହିତ ଅଫିସକୁ ଯାଇଛନ୍ତି ଓ ଶ୍ରଦ୍ଧା ଭୀରୁଙ୍କୁ କଲ୍ କରିଛନ୍ତି ଓ ଭୀରୁ କହୁଛନ୍ତି, ମୋତେ ତମେ ଏବେ ଡିଷ୍ଟର୍ବ କରନି, ମୁଁ ଏବେ ଅଫିସ କାମରେ ବିଜି ଅଛି। ତମେ ବି ସେ ଅଫିସ କାମ ବିଷୟରେ କିଛି ବି ବୁଝିପାରିବନି, କାହିଁକି ନା ଅଫିସ କାମର ଜାଣିବା ଶିକ୍ଷାଗତ ଯୋଗ୍ୟତା ତମର ନାହିଁ। କି ଏ ଅଫିସର ଓନର ହେଉଛନ୍ତି ଏଲୋରା ରଥ, ତମେ କି ମୁଁ ନୁହଁ। ତ ତମକୁ ଏ ବିଷୟରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ, ତମେ ସେ ଘର ବିଷୟରେ ଚିନ୍ତା କର। ଭୀରୁଙ୍କ ଠାରୁ ଏ କଥା ଶୁଣି ସାରିଲା ପରେ ଶ୍ରଦ୍ଧା ବହୁତ ମନ ଦୁଃଖ କରିଛନ୍ତି ଓ କାନ୍ଦି କାନ୍ଦି ଦେବଙ୍କ ପାଖକୁ ଯାଇଛନ୍ତି ଓ ଦେବକୁ ସେ କହିଛନ୍ତି, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ତମେ ମୋତେ ପାଠ ପଢ଼େଇବ ନା ନାହିଁ? ଦର୍ଶକନ୍ତୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଶ୍ରଦ୍ଧା ଦେବକୁ କହୁଛନ୍ତି, ଇଏ ଆମ ଶ୍ରୀମାନ ନୁହନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଶ୍ରଦ୍ଧା ଭୀରୁଙ୍କ ଠାରେ ଏମିତି କିଛି କାର୍ଯ୍ୟକଳାପ ଦେଖିବାକୁ ପାଇଲେ ଯେଉଁଥିପାଇଁ ସେ ସନ୍ଦେହ କରିବା ପାଇଁ ଆରମ୍ଭ କଲେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।